ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ତ ଏ ଭିଡ଼ିଓର ଆଜ୍ଞା ଭଏସ୍ ଓଭର ନ ଆସିଥିବାରୁ ମୁଁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଯାହା ବି ସବୁ ତଥ୍ୟ ମୁଁ ଭିଡ଼ିଓ ମାଧ୍ୟମରେ ସଂଗ୍ରହ କରିଥିଲି, ଆପଣଙ୍କୁ ଭଏସ୍ ଓଭର ମାଧ୍ୟମରେ ସବୁ ତଥ୍ୟ ସେୟାର କରିଦେବା ପାଇଁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ। ତ ଫୁଲ୍ ଟୁ ୱାଚ୍ କରନ୍ତୁ ଆଉ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଭିଡ଼ିଓରେ ଯାହା ସବୁ ଅଛି ଆଜ୍ଞା, ଯାହା ବି ସବୁ ତଥ୍ୟ ମୁଁ ସଂଗ୍ରହ କରିଥିଲି ଏହି କଳାକାର ଭାଇଙ୍କ ଠାରୁ, ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଦେଉଛି। ତ ଭାଇ ପ୍ରଥମେ କହିଲେ ଯେ ଆଜି ଛକିଶୂନ ମୁଭିର ଯୋଉ ରିଲିଜ ଥିଲା, ସେ ତ 12 ଜୁନ ଥିଲା, ହେଲେ ଆଜି ପାଖାପାଖି ତାର ମାନେ ଡେ ୱାଇଜ ଯଦି ଆମେ ହିସାବ କରିବା, ତାହେଲେ 46 ଦିନ, 46 ଡେଜ୍ ଆଜ୍ଞା ହେଇଯାଇଛି। ହେଲେ ଏବେ ବି ଛକିଶୂନ ମୁଭି ଦେଖିବା ପାଇଁ ଆଜ୍ଞା ପ୍ରବଳ ଭିଡ଼ ହଉଛନ୍ତି। ମାନେ ସବୁ ହଲରେ ନ ହେଲେ ବି ମଧ୍ୟ କିଛିଟା ହଲରେ ଆଜ୍ଞା ଜୋରଦାର ସେ ଚାଲିଛି ଏବେ ବି। ଛକିଶୂନ ଆଜ୍ଞା କାହାରିଠୁ କମ୍ ନାହିଁ କି ଅନୁଭବ ମହାନ୍ତି ଆଜ୍ଞା ଏମିତି ଗୋଟେ ସୁପରଷ୍ଟାର, ଯୋଉ ସୁପରଷ୍ଟାରର ମୁଭି ଆଜ୍ଞା ମାନେ କେବଳ ଅନୁଭବ ମହାନ୍ତିଙ୍କ ନାମରେ ହିଁ ଆଜ୍ଞା ଚାଲେ। ମୁଁ ଅନୁଭବ ମହାନ୍ତି ବା ଅନୁଭବ ଭାଇଙ୍କର ବିଗ୍ ଫ୍ୟାନ୍ ଅଟେ। ତାଙ୍କର ପ୍ରତ୍ୟେକଟି ମୁଭିକୁ ଆଜ୍ଞା ମୁଁ ବେସବ୍ରି ସେ ଆଜ୍ଞା ୱେଟ୍ କରିଥାଏ ଯେ ଭାଇଙ୍କର କେବେ ମୁଭି ଆସିବ, କେବେ ଦେଖିବି। ଯେତେ ବି ଭିଡ଼ିଓ ଆପଣମାନେ ଦେଖିଥିବେ ପ୍ରିମିୟର ଶୋ ମାଧ୍ୟମରେ କି ଏବେ ବି ଯେତେ ଭିଡ଼ିଓ ଦେଖିପାରୁଥିବେ, ମୁଭି ଆସିଛନ୍ତି ଯୋଉମାନେ ଦେଖିବା ପାଇଁ ଆଜ୍ଞା, ସେଇଟା କେବଳ ସମ୍ଭବ ହେଇପାରିଛି ଅନୁଭବ ମହାନ୍ତିଙ୍କ ପାଇଁ ଆଜ୍ଞା। ଅନୁଭବ ମହାନ୍ତି ଗୋଟେ ଆମ ଇଣ୍ଡଷ୍ଟ୍ରିରେ ଏଇଭଳିଆ ହିରୋ, ତାଙ୍କ ନାମରେ ଆଜ୍ଞା ଫିଲ୍ମ ଚାଲେ। ଅଲଗା ହିରୋ ମାନେ ତ ଆଜ୍ଞା ପ୍ରମୋସନ କରନ୍ତି, ବହୁତ କିଛି କରନ୍ତି, ତାପରେ ଯାଇକି ତାଙ୍କ ମୁଭି ଆଜ୍ଞା ଷ୍ଟ୍ରଗଲ କରି କରି ଚାଲେ। ହେଲେ ଅନୁଭବ ମହାନ୍ତି ଆଜ୍ଞା ତାଙ୍କ ଟାଇମରେ ସେମାନେ ବହୁତ କିଛି ଷ୍ଟ୍ରଗଲ କରିଦେଇଛନ୍ତି। ତାଙ୍କର କର୍ମକୁ ସେ ଦର୍ଶକ ମାନଙ୍କ ଆଗରେ ଆଜ୍ଞା ରଖିଛନ୍ତି, ଯାହା ଫଳରେ ତାଙ୍କର ଦର୍ଶକ ମାନେ ମନ ବଳେଇ ନେଇଛନ୍ତି ଯେ ତାଙ୍କର ମୁଭି ଆସିଲା ମାନେ ଆମେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ମାନେ ଦେଖିବା। ଆଉ ଅନୁଭବ ମହାନ୍ତିଙ୍କର ସିନେମା ରିଲିଜ ହେଲା ମାନେ ଆଜ୍ଞା 50 ଦିନ ତ ଏମିତି ହିଁ ଆଜ୍ଞା ଥିଏଟରରେ ଚାଲେ, ବୁଝିଲେ ନା? ତ ଏଇ ଟାଇପର କିଛି କଥା ଅଛି ଆଜ୍ଞା। ଯଦି କଥା କହିବା ରାବଣ କଥା ଆଜ୍ଞା, ତ ରାବଣ ବିଷୟରେ ବି ବହୁତ କିଛି ଭାଇ କହିଲେ। ତ ଦେଖନ୍ତୁ, ରାବଣ ମୁଭିକୁ ଯଦି ସବୁଠୁ ବେଶୀ କିଏ ୱେଟ୍ କରିଥାନ୍ତି, ସେ ହେଉଛନ୍ତି ଆମର ଏଇ ଭାଇ ଜଣକ। ସେ ରାବଣ ମୁଭିର ଆନାଉନ୍ସମେଣ୍ଟ ଦିନ ଠାରୁ ହିଁ ତାଙ୍କର ଏକ୍ସାଇଟମେଣ୍ଟ ଆଜ୍ଞା ଭାରି ଭରକମ ସେ ଆଜ୍ଞା ଜାଗ୍ରତ ହେଇଥିଲା, ଯାହାକୁ ସେ ମାନେ ସାମୁଟିକି ରଖିଛନ୍ତି। ସେଇ ସବୁ ଏକ୍ସାଇଟମେଣ୍ଟ, ସେଇ ସବୁ ଜିନିଷ ମୁଭି ଯେତେବେଳେ ଥିଏଟର ଆସିବ, ସେତେବେଳେ ତାଙ୍କର ସ୍ପେଶାଲ ଜିନିଷ ସବୁ ରିଭିଲ୍ ହବ, ବୁଝିଲେ ନା? ମୁଁ ଛକିଶୂନରେ ନାହିଁ, ସମ୍ପୂର୍ଣ୍ଣ ଭାବରେ ମୋର ଛକିଶୂନରେ ଆଜ୍ଞା କାମ ହେଇନାହିଁ। ମୁଁ ଶିକାର ମୁଭିରେ ଅଛି, ହେଲେ ଛକିଶୂନ ମୁଭିକୁ ଆଜ୍ଞା ଦେଖିବା ପାଇଁ ଆସିଛି। ସେଇଟା ହଉଛି ମୋ ପାଇଁ ଆଜ୍ଞା ବହୁତ ବଡ କଥା। କାହିଁକି ଆସିଲି ନା ମୋର ସୁପରଷ୍ଟାର, ଆମ ଓଡ଼ିଶାର ଭାଇଜାନ, ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି, ବୁଝିଲେ ନା? ତାଙ୍କୁ ମୁଁ ଏତେ ଭଲ ପାଏ, ତାଙ୍କର ପ୍ରତ୍ୟେକଟି ସିନେମାରେ ମୁଁ କାମ କରିବା ପାଇଁ ଚାହେଁ। ହେଲେ କିଛି କିଛିଟା ସିନେମାରେ ମୁଁ ପାଇଯାଇ, କିଛି କିଛିଟା ସିନେମାରେ ପାଇନାହିଁ। ଆଶା କରୁଛି ଆଗାମୀ ସିନେମାରେ ଚାନ୍ସ ପାଇବି। ରେଧା ମୁଭିରେ ମଧ୍ୟ ଚାନ୍ସ ପାଇଥିଲି। ମୋର ଟିକିଏ ରୋଲଟା ହେଲେ ବି ମଧ୍ୟ ମୁଁ ସେଇ ରୋଲଟାକୁ ନିଖୁଣ ଭାବରେ ଆଜ୍ଞା କରିଥିଲି। ଆଉ ଚାରିଧାମ ତ ଦେଖିଥିବେ କୋଉ ଭଳିଆ ମାଇଲଷ୍ଟୋନ କ୍ରିଏଟ କରିଥିଲା। ଛକି ଶୂନ ବି କିଛି ଅସମ୍ଭବ ନୁହେଁ। ଛକି ଶୂନ ବି 46 ଦିନ ଭିତରେ ପାଖାପାଖି 9.5 କୋଟି ପାଖାପାଖି ବିଜନେସ ଆଜ୍ଞା ଅଲରେଡି କରି ସାରିଲାଣି। ପାଖାପାଖି 1 କୋଟି 20 ଲକ୍ଷରେ ନିର୍ମାଣ ହୋଇଥିବା ସିନେମା ଛକି ଶୂନ 9 କୋଟିରେ ଆଜ୍ଞା ପହଞ୍ଚି ଗଲାଣି। ତ ଭାବନ୍ତୁ ଅନୁଭବ ମହାନ୍ତିଙ୍କର ଷ୍ଟାରଡମ୍ କୋଉ ଭଳିଆ, ତାଙ୍କର ଫ୍ୟାଣ୍ଡମ୍ କୋଉ ଭଳିଆ ଅଛି ଓଡ଼ିଶା ମାର୍କେଟରେ, ତାଙ୍କର କ୍ରେଜ କୋଉ ଭଳିଆ ଅଛି। ନିହାତି ମାତ୍ରାରେ ସିଏ ଆଗ ଧାଡିର କଳାକାର ହୁଅନ୍ତୁ କି ଏବେ ଧାଡିର କଳାକାର ହୁଅନ୍ତୁ, ନିହାତି ଭାବରେ ଓଡ଼ିଆ ମୁଭି ଦେଖିବା ଦରକାର, ଓଡ଼ିଆ ମୁଭିକୁ ପସନ୍ଦ କରିବା ଦରକାର। ବାହାର ମୁଭି ଦେଖନ୍ତୁ କି ନ ଦେଖନ୍ତୁ, ସେଥିରେ ମୋର କିଛି ଯାଇ ଆସେ ନାହିଁ। ହେଲେ ଆମ ଓଡ଼ିଶାର ଫିଲ୍ମ, ଓଡ଼ିଆ ଫିଲ୍ମ ରିଲିଜ ହେଲା ମାନେ ଅନୁଭବ ମହାନ୍ତିକୁ ସିନେମା ଯୋଉ ଭଳିଆ ସପୋର୍ଟ କରୁଛନ୍ତି ସମସ୍ତେ, ସେହିପରିକା ସମସ୍ତେ ସପୋର୍ଟ କରିବା ଦରକାର ସବୁ ଓଡ଼ିଆ ସିନେମାକୁ। ତେବେ ହେଲେ ଆମ ଓଡ଼ିଆ ସିନେମା ବି ବହୁତ ଡେଭଲପ କରିବ, ବହୁତ ଉଚ୍ଚ ସ୍ତରକୁ ଯିବ ଆଉ ଏମିତିକା ଭାବରେ ଗୋଟେ ମାଇଲଷ୍ଟୋନ କ୍ରିଏଟ କରିବ, ଯୋଉ ମାଇଲଷ୍ଟୋନ ଆଜିକା ଡେଟରେ ହିନ୍ଦୀ, ତେଲୁଗୁ, ତାମିଲ, ମଲୟାଲମ, କାନାଡା ଏଇଭଳିଆ ଲାଙ୍ଗୁଏଜ ଯେତେ ବି ଫିଲ୍ମ ଆସୁଛି, ସେଇ ଲେବୁଲ ଆଜ୍ଞା ସେ ପହଞ୍ଚୁଛନ୍ତି। ତ ଓଡ଼ିଆ ଇଣ୍ଡଷ୍ଟ୍ରିର ବି ମୁଭି ସେଇ ଲେବୁଲରେ ପହଞ୍ଚିବା ଦରକାର। ଏଇଟା ମୋର ବହୁତ ବଡ ଭାବରେ ଡ୍ରିମ୍ ଅଛି। ମୋର ଏହି ଯଦି ଡ୍ରିମ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି କେହି ମାନେ କି କହିବା ଡ୍ରିମ୍କୁ ପୂରଣ କରିପାରିବେ, ସେ ହେଉଛନ୍ତି କେବଳ ଅନୁଭବ ମହାନ୍ତି ଆଜ୍ଞା। ତାଙ୍କର ପାଖରେ ଆଜ୍ଞା ସେଇ ପଟେନ୍ସିଆଲ ଅଛି, ଯୋଉ ଭଳିଆ ପଟେନ୍ସିଆଲ ଗୋଟେ ଆକ୍ଟର ଆଜ୍ଞା ଥିବା ଦରକାର, ଯୋଉ ଭଳିଆ ଷ୍ଟାରଡମ୍ ଗୋଟେ ଆକ୍ଟର ଥିବା ଦରକାର ଆଜ୍ଞା, ସେଇ ପରିକା ଗୋଟେ ମାସି ମାନେ କି କହିବା ଗୋଟେ ଷ୍ଟାରଡମ୍, ଗୋଟେ ମାନେ ଫ୍ୟାନ ବେଜ୍ ଅନୁଭବ ମହାନ୍ତିଙ୍କ ପାଖରେ ଅଛି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଦର୍ଶକ ମାନେ ସେଇ ଜାଗାରେ ରଖିଛନ୍ତି ଆଉ ତାଙ୍କର ଦର୍ଶକ ମାନଙ୍କ ପାଇଁ ସେ କିଛି ଆଜ୍ଞା କରିପାରିବେ, ବୁଝିଲେ ନା? ସେଇ ଜିନିଷଟା ମୁଁ ଏବେ ସଫା ସଫା ଦେଖିବା ପାଇଁ ପାଇଯାଇଛି ରାବଣ ମୁଭିର ଆଜ୍ଞା। ଟ୍ରେଲରରେ ବା ଟିଜରରେ, ଆପଣମାନେ ଯାହା ବି କହିପାରିବେ, ସେଇ ଜିନିଷର ଆଜ୍ଞା ମୁଁ ଜାଣିପାରିଲି ଯେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭି କୋଉ ଜାଗାକୁ ପହଞ୍ଚିବ ରାବଣ ମୁଭି ମାଧ୍ୟମରେ। ଆଜ୍ଞା, ରାବଣକୁ ଆପଣମାନେ ଜମାରୁ ବି ହାଲକାରେ ନିଅନ୍ତୁ ନାହିଁ, କାହିଁକି ନା ରାବଣ ନିହାତି ଭାବରେ ଏମିତିକା ଭାବରେ ଗୋଟେ ମାଇଲଷ୍ଟୋନ କ୍ରିଏଟ କରିବ, ଯୋଉ ପରିକା ମାଇଲଷ୍ଟୋନ ସତରେ ରାବଣ ବି ନିଜେ କରିପାରିନଥିବ ଆଜ୍ଞା, ସେଇ ପରିକା। କାହିଁକି ନା ଦେଖନ୍ତୁ, ଦଶହରାରେ ରାବଣ ଆସୁଛି। ମା ଦୁର୍ଗା ରାବଣକୁ ଘର୍ଷଣ କରିଥିଲେ, ବୁଝିଲେ ନା? ଯେତେବେଳେ ଅତି ଅନ୍ୟାୟ ହେଉଥିଲା, ଅତ୍ୟାଚାର ହଉଥିଲା, ସେ ଏମିତିକା ଭାବରେ କିଛି ଗୋଟେ କରିଥିଲେ, ଯୋଉଥିପାଇଁ ଶ୍ରୀରାମ ମଧ୍ୟ ତାଙ୍କୁ, ରାବଣକୁ ଆଜ୍ଞା ବିନାଶ କରିଦେଇଥିଲେ, ବୁଝିଲେ ନା? ତ ସେଇ ପରିକା ଜିନିଷ ଏଇ ବର୍ଷ ଦୁର୍ଗା ପୂଜାରେ କି ହେବା ପାଇଁ ଯାଉଛି। ବହୁତ ବଡ ଭାବରେ ଆସୁଛି ଆଜ୍ଞା ରାବଣ। ରାବଣ ମୁଭି ପାଇଁ ଆଜ୍ଞା 5 ବର୍ଷ ଅପେକ୍ଷା କରିଛି। କେବଳ ମୁଁ ନୁହେଁ, ସମସ୍ତେ ଓଡ଼ିଶାବାସୀ ମାନେ ସମସ୍ତେ 5 ବର୍ଷ ପାଖାପାଖି ଆଜ୍ଞା ୱେଟ୍ କରିଛନ୍ତି ରାବଣ ମୁଭିକୁ ଆଜ୍ଞା ଦେଖିବା ପାଇଁ। ଲୋକମାନଙ୍କର ମାନେ ଇମୋସନ ଅଛି ରାବଣ ଟାଇଟେଲକୁ ନେଇକି ଆଜ୍ଞା।